ଡାକ୍ତରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିଲେ ଡାକ୍ତରଖାନାର ଷ୍ଟାଫ୍ ନର୍ସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। ସିଏଚ୍ସିରେ କାର୍ଯ୍ୟରତ ଡାକ୍ତର ପ୍ରଦ୍ୟୁମ୍ନ ସାହୁଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଷ୍ଟାଫ୍ ନର୍ସ। ଏନେଇ ନର୍ସ ଜଣକ ଗତକାଲି ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ନର୍ସଙ୍କ ବୟାନ ରେକର୍ଡ କରାଯାଇଛି। ଗତ 2-3 ବର୍ଷ ଧରି ଡାକ୍ତର ପ୍ରଦ୍ୟୁମ୍ନ ସାହୁ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ସେ ଦର୍ଶାଇଛନ୍ତି। ଏମିତିକି ରାତି ଅଧରେ ଫୋନ୍ କରି ନିଜ ରୁମ୍କୁ ଡାକୁଥିବା ଅଭିଯୋଗ କରିଛନ୍ତି। ନ ଆସିଲେ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ବି ଦର୍ଶାଇଛନ୍ତି। ଏକୁଟିଆ ପାଇଲେ ଟଣାଓଟରା କରୁଥିବା ସେ କହିଛନ୍ତି। ନର୍ସ ଜଣକ ବିବାହିତ, ତାଙ୍କର ଏକ ଶିଶୁ ରହିଛି। ଆଜି ନିଜ ସ୍ୱାମୀଙ୍କ ସହ କୋର୍ଟରେ ପହଞ୍ଚି ବୟାନ ରେକର୍ଡ କରାଇଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ମାନେ ସେ ଡାକୁଛନ୍ତି ଏମିତି ରୁମ୍କୁ ଫୋନ୍ରେ। ହଁ। କେତେ ଦିନ ହେଲାଣି ଏମିତି ଏ ଘଟଣା ଘଟୁଛି? ଏଇ 2-3 ବର୍ଷ ହେଲାଣି। ଆଉ ଥାନାରେ ଜଣାଇଲା ପରେ ଆଇଆଇସି କିନ୍ତୁ ଆମକୁ ମାନେ ଠିକ୍ ବ୍ୟବହାର ଦେଖେଇଲେନି। ଆଉ ସେ ଆମକୁ କହିବା ଇଏରୁ ସେ ଆମକୁ ମିସବିହେଭ୍ ଦେଖେଇଲେ କି ମୋ ହଜବେଣ୍ଡକୁ ଗଲେ ଭିତରକୁ, ବାହାରକୁ ଯାଅ। ମୋତେ ଅଲଗା କୋଶ୍ଚେନ୍ ସବୁ ପଚାରିଲେ। ସେ ଆମର ମାନେ ଯେଉଁ ରେଜିଷ୍ଟର କରିବା ପାଇଁ ଟିକେ କହିଲେ, ତୁମକୁ ଆଜି ଗୋଟେ ଦିନ ଲାଗିବ, କାଲି ଲାଗିବ, ଏମିତି କହିଲେ। ଏସ୍ପି କହିବାରୁ ସେ ଆମର ରେଜିଷ୍ଟର କଲେ। ଆକ୍ଚୁଆଲି ଅଭିଯୋଗ ତ ମୋ ପାଖକୁ ଏଥର ପର୍ଯ୍ୟନ୍ତ ଆସିନାହିଁ। ମୁଁ ଜାଣିନି ସବଜେକ୍ଟଟା କ'ଣ, କ'ଣ ଅଭିଯୋଗ ମୁଁ ତ ଜାଣିନି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସେଇଟା। ମୁଁ କ'ଣ ଆନ୍ସର୍ ଦେବି? ସେ ଏତଲା କରିଛନ୍ତି, ମୁଁ ତ ଆପଣଙ୍କ ପାଖରୁ ଶୁଣୁଛି, ମୁଁ କେଉଁଠି ବାହାରୁ ଶୁଣିନି। ଯଦି ସେ କହିଥିବେ, ଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ମୁଁ ତ ସେମିତି କିଛି କହେନି। ଇନଚାର୍ଜ ହିସାବରେ ଯେତେବେଳେ ମୋତେ କୌଣସି ଷ୍ଟାଫ୍କୁ ଫୋନ୍ କରିବି ଯେ ପେସେଣ୍ଟ ବିଷୟରେ ପଚାରିବା ପାଇଁ, ମୁଁ ତ ଫୋନ୍ କରିପାରିବି। କିନ୍ତୁ ଯେ ଅଶ୍ଳୀଳ ଭାଷାରେ ଗାଳି କରିବା, ଅଯଥାରେ ଫୋନ୍ କରିବା, ଏସବୁ ଜିନିଷ।